ନମସ୍ତେ ଓଡ଼ିଶା। ଭାରତ ପୁରା ବିଶ୍ୱରେ ପ୍ରସିଦ୍ଧ। ଏଠାକାର ଦର୍ଶନୀୟ ସ୍ଥାନକୁ କିଏ ବା ନ ଜାଣିଛି? ଏଥିପାଇଁ ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ପ୍ରବାସୀମାନେ ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଭାରତରେ ଏମିତି ବହୁ ଗୁଡ଼ିଏ ସ୍ଥାନ ରହିଛି, ଯେଉଁଠାକୁ ଭାରତୀୟ ହୋଇଥାନ୍ତୁ ବା ପ୍ରବାସୀ, ସେମାନଙ୍କର ପ୍ରବେଶ ନିଷେଧ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଟପ୍ 6 ଭାରତର ସ୍ଥାନ ବିଷୟରେ, ଯେଉଁଠାକୁ ସାଧାରଣ ଲୋକମାନଙ୍କର ପ୍ରବେଶ ନିଷେଧ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ନର୍ଥ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ। ଆମ ଲିଷ୍ଟର 1 ନମ୍ବରରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଏକ ଭାଗ, ଯାହାକୁ ନର୍ଥ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ କୁହାଯାଏ। ଆଉ ଏଠାକାର ଲୋକମାନଙ୍କୁ ସେଣ୍ଟିନେଲିସ୍ କୁହାଯାଏ। ସେମାନଙ୍କ ବିଷୟରେ କୁହାଯାଏ କି ଏମାନଙ୍କର ବାହାର ଦୁନିଆ ସହ କୌଣସି ସମ୍ପର୍କ ନାହିଁ। ଏମିତିରେ ଏମାନଙ୍କ ବାହାର ଦୁନିଆର ଲୋକମାନଙ୍କ ସହ ବହୁତ ଘୃଣା ମଧ୍ୟ କରନ୍ତି। କିଛି ବର୍ଷ ପୂର୍ବେ ଭାରତ ସରକାର ଏକ ହେଲିକପ୍ଟର ପଠାଇ ସେମାନଙ୍କ ବିଷୟରେ ଯାଞ୍ଚ କରିବା ପାଇଁ କିଛି ଲୋକମାନଙ୍କୁ, କିଛି ଟିମ୍କୁ ପଠାଇଥିଲେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏଇ ଲୋକମାନେ ସେଇ ହେଲିକପ୍ଟର ଉପରକୁ ତୀର ମାରିବା ଆରମ୍ଭ କରିଦେଇଥିଲେ ଏବଂ ପଥର ଫୋପାଡ଼ିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏଥିମଧ୍ୟରୁ ଆପଣ ଜାଣିପାରୁଥିବେ କି ଏମାନଙ୍କର ବାହାର ଦୁନିଆ ସହ କୌଣସି ସମ୍ପର୍କ ନାହିଁ ଏବଂ ବାହାର ଦୁନିଆର କୌଣସି ଜିନିଷକୁ ଏମାନେ କେତେ ଘୃଣା କରନ୍ତି। ଏବଂ ଯଦି ଆପଣ ଭୁଲରେ ବି ଆଇଲ୍ୟାଣ୍ଡକୁ ଯାଉଛନ୍ତି ଏବଂ ଏଇ ଲୋକମାନେ ଆପଣଙ୍କୁ କଞ୍ଚା ବି ଖାଇଯାଉଛନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ନମ୍ବର 2, ୟୁନିୟନ ହୋଟେଲ। 2012 ମସିହାରେ ଓପେନ୍ ହୋଇଥିବା ଏହି ୟୁନିୟନ ହୋଟେଲ ଭାରତର ରହସ୍ୟମୟ ହୋଟେଲମାନଙ୍କ ଭିତରୁ ଗୋଟିଏ। ଏହା ଭାରତରେ ଅବସ୍ଥିତ, କିନ୍ତୁ ଏଥିରେ ଭାରତୀୟମାନଙ୍କର ରହିବା ପାଇଁ କୌଣସି ସ୍ଥାନ ନାହିଁ। ଯେକୌଣସି ଭାରତୀୟମାନେ ଏଠାକୁ ରହିବା ପାଇଁ ଆସିଛନ୍ତି, ସେମାନଙ୍କ ସହ ଅଜବ ଅଜବ ଘଟଣାବଳୀ ହୋଇଛି। ତ ସେଥିପାଇଁ ଏହା ଭାରତରେ ଅବସ୍ଥିତ ହେଲେ ମଧ୍ୟ ଏଥିରେ ଜାପାନୀୟ ଲୋକମାନେ ରହୁଛନ୍ତି ଏବଂ ଅନ୍ୟ ପ୍ରବାସୀ ଲୋକମାନେ ଆସି ବସବାସ କରି ଯାଇପାରୁଛନ୍ତି। ଏବଂ ଆଶ୍ଚର୍ଯ୍ୟର ଘଟଣା ଏହା କି ଏଥିରେ ଭାରତର ଲୋକମାନେ କାମ କରୁଛନ୍ତି, ଏମ୍ପ୍ଲୟି ଭାବରେ ଭାରତୀୟ ଲୋକମାନେ କାମ କରୁଛନ୍ତି। ତଥାପି ଭାରତୀୟ ଲୋକମାନଙ୍କର ରହିବା ପାଇଁ ଏଥିରେ କୌଣସି ଫ୍ୟାସିଲିଟିଜ୍ ନାହିଁ। ନମ୍ବର 3, ଭାନଗଡ଼ ଦୁର୍ଗ, ରାଜସ୍ଥାନ। ରାଜସ୍ଥାନରେ ଭାନଗଡ଼ ନାମର ଏକ ଦୁର୍ଗ ରହିଛି, ଯାହାକି ଅତି ପ୍ରାଚୀନ ଏବଂ ଭୟଙ୍କର ମଧ୍ୟ। ସୂର୍ଯ୍ୟ ଅସ୍ତ ହେବା ପରେ ଏହା ମଧ୍ୟକୁ ପ୍ରବେଶ କରିବା ନିଷେଧ। ବହୁତ ଥର ଏହା ଭିତରକୁ ସୂର୍ଯ୍ୟାସ୍ତ ପରେ ଲୋକମାନେ ଯାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ କେବେ ହେଲେ ଫେରିନାହାନ୍ତି। ସେଥିପାଇଁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଏହି ଦୁର୍ଗ ଭିତରକୁ ଯାତାୟାତ କରିହେବ। ଯଦି ଆପଣ ସୂର୍ଯ୍ୟାସ୍ତ ପରେ ଏହି ଦୁର୍ଗ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଇନଗତ ଦଣ୍ଡବିଧାନ ମଧ୍ୟ ରହିଛି। ବେଳେବେଳେ ଦିନରେ ମଧ୍ୟ ଏହା ମଧ୍ୟରୁ ଭୟଙ୍କର ଶବ୍ଦ ଶୁଣିବାକୁ ସ୍ଥାନୀୟ ଲୋକମାନେ ପାଇଥାନ୍ତି। ତ ଏଥିମଧ୍ୟରୁ ଆପଣ ଜାଣିପାରୁଥିବେ ଏହା କେତେ ଭୟଙ୍କର ସ୍ଥାନମାନଙ୍କ ଭିତରୁ ଗୋଟିଏ। ତ ଏଥିପାଇଁ ଏଠିକି ଯିବା କେବେ ହେଲେ ବି ଭାବନ୍ତୁନି। ନମ୍ବର 4, ସିଆଚିନ୍ ଗ୍ଲେସିୟର ବେସ୍ କ୍ୟାମ୍ପ। ସିଆଚିନ୍ ଗ୍ଲେସିୟର ବେସ୍ କ୍ୟାମ୍ପ ସବୁଠାରୁ ଥଣ୍ଡା ସ୍ଥାନ ଏବଂ ସାଧାରଣ ଲୋକମାନଙ୍କର ପ୍ରବେଶ ନିଷେଧ। ଏହା ଏକ ମିଲିଟାରୀ ଏରିଆ ଏବଂ ଏଠାରେ ଆତଙ୍କବାଦୀ ଗତିବିଧି ଦେଖାଯାଏ। ଏଥିପାଇଁ ସାଧାରଣ ଲୋକମାନଙ୍କର ଯିବା ଏହା ନିଷେଧ। ନମ୍ବର 5, ଜିପି ବ୍ଲକ, ମେରଠ। ମେରଠରେ ଏକ ବ୍ଲକ ରହିଛି, ଯାହାର ନାମ ଜିପି ବ୍ଲକ, ଯାହା ଭାରତର ସବୁଠାରୁ ଭୟଙ୍କର ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ସେଠାକାର ଲୋକଙ୍କ ମତରେ ଏହି ସ୍ଥାନରେ ଦରୋଗା ଡିସୋଜି ନାମର ଜଣେ ଇଂରେଜର ଆତ୍ମା ଘୁରି ବୁଲୁଛି। ସ୍ଥାନୀୟ ଲୋକମାନେ ଏହି ବ୍ଲକରୁ ବାରମ୍ବାର ଭୟାନକ ଶବ୍ଦ ମଧ୍ୟ ଶୁଣିବାକୁ ପାଆନ୍ତି। ତ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନି ସଠିକ୍ ଭାବରେ କି ଏହାର ରହସ୍ୟ କ'ଣ, କିନ୍ତୁ ଆମ ମତରେ ଏହାକୁ ଯିବା ବିପଦପୂର୍ଣ୍ଣ ହୋଇପାରେ। ନମ୍ବର 6, ନିଧିବନ ନିକୁଞ୍ଜ, ବୃନ୍ଦାବନ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଭାରତ କୋଣ ଅନୁକୋଣରେ ପରିଚିତ। କିନ୍ତୁ ସେଥିମଧ୍ୟରୁ ବୃନ୍ଦାବନ ଅନ୍ୟତମ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ନିଜର ବାଲ୍ୟକାଳ ଅତିବାହିତ କରିଥିଲେ। ବୃନ୍ଦାବନର ପ୍ରତ୍ୟେକ ସ୍ଥାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳାକୁ ପ୍ରଦର୍ଶିତ କରେ, କିନ୍ତୁ ଏହାର ନିଧିବନ ରହସ୍ୟମୟ ସ୍ଥାନ ମଧ୍ୟରୁ ଗୋଟିଏ। ଏଠି ହଜାରେରୁ ଅଧିକ ବୃକ୍ଷ ଅଛି, ଯାହା ଜଣେ ଅନ୍ୟ ଜଣଙ୍କ ସହିତ ଗୁଡ଼ାଇ ହୋଇ ରହିଛି। ଏହି ସ୍ଥାନରେ ରାତିରେ ଆସୁଥିବା ଶବ୍ଦରୁ ଏଠାରେ କିଛି ରହସ୍ୟମୟୀ ଗତିବିଧି ହେଉଥିବାର ଜଣାପଡ଼େ, ଯେଭଳି ଅସୁରଙ୍କ ସହ ଶ୍ରୀକୃଷ୍ଣଙ୍କ ଯୁଦ୍ଧ ଓ କୃଷ୍ଣ ରାଧା ଓ ଗୋପୀମାନଙ୍କ ସହିତ ରାସଲୀଳା। ଏଥିପାଇଁ ଏଠାରେ ରାତ୍ର ସମୟରେ ପ୍ରବେଶ ନିଷେଧ ହୋଇଥାଏ। ଆମ ଫ୍ୟାକ୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଉ ଏମିତି ଚକମାଚୁର ଫ୍ୟାକ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।